ଏହି ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଚନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବର୍ଷ ପରେ ଏକତ୍ରିତ ହେଲେ ବିଶ୍ୱମ୍ଭର ବିଦ୍ୟାପୀଠର 1979 ବ୍ୟାଚର ଛାତ୍ରଛାତ୍ରୀ। ଆଶୀର୍ବଚନରେ ଶିକ୍ଷକ ଗଣ ଦେଲେ ସେବା ତତ୍ପର ହେବାର ଆଶିଷ। 20ରେ ପୁରୀ ଆସିବେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ଉପରେ କରିବେ ଆଲୋଚନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ସ୍ମୃତି ତ କଦାପି ନୁହେଁ ଭୁଲିବାର, ଭୁଲି ପାରିଲେ ସେ ହୁଅନ୍ତା ଉଦ୍ଧାର। ସ୍ମୃତି ତା ପୁଣି ଶୈଶବ ଓ ତାରୁଣ୍ୟର କେତେ କଥା ଲୁଚି ରହିଛି ସତେ ସେ ସ୍ମୃତିରେ। ଥଟା ମଜା କଳିଗୋଳ, ନୂତନ ଯୌବନର ପହିଲି ପରଶ, ଶିକ୍ଷକମାନଙ୍କ ଆକଟ ଓ ଦଣ୍ଡ ଓ ପରୀକ୍ଷା ପାଇଁ ପ୍ରସ୍ତୁତି, ଏମିତି ବହୁ ସ୍ମୃତିକୁ ଦୀର୍ଘ 40 ବର୍ଷ ପରେ ସାଉଁଟିବା ଲକ୍ଷ୍ୟରେ ପୁରୀ ସମେତ ରାଜ୍ୟର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର 1979 ମ୍ୟାଟ୍ରିକ୍ ବ୍ୟାଚ୍ର ସହପାଠୀଙ୍କ ସମାଗମରେ ଆୟୋଜିତ ହୋଇଛି ଫ୍ରେଣ୍ଡସ୍ ଫେଷ୍ଟ 2018। ସ୍ଥାନୀୟ ଚକ୍ରତୀର୍ଥ ରୋଡ୍ ସ୍ଥ ହୋଟେଲ୍ ନାଇଟ୍ ବିଚ୍ ରେସର୍ଟର ସମ୍ମିଳନ କକ୍ଷରେ ଆୟୋଜିତ ବନ୍ଧୁ ମିଳନରେ ପ୍ରାୟ 65 ଜଣରୁ ଉର୍ଦ୍ଧ୍ୱ ସହପାଠୀ ନିଜ ନିଜର ପରିବାରବର୍ଗଙ୍କ ସହ ଯୋଗଦାନ କରିଥିଲେ। ଜୀବନର ଦୀର୍ଘ 40 ବର୍ଷ ଇତିମଧ୍ୟରେ ଅତିକ୍ରାନ୍ତ ହୋଇଛି। ପଦପଦବୀ ସମେତ ବ୍ୟବସାୟ ଓ କର୍ମସଂସ୍ଥାନର ବିଭିନ୍ନ ସୋପାନରେ କାର୍ଯ୍ୟରତ ଥିବା ସହପାଠୀଗଣ ଦୀର୍ଘ 40 ବର୍ଷ ତଳର ଶୈଶବକୁ ଫେରିଯିବା ଲକ୍ଷ୍ୟରେ ସମ୍ପତ୍ତି, ଅର୍ଥ ଓ ପଦପଦବୀର ପାର୍ଥକ୍ୟକୁ ପଛରେ ପକାଇ ଦେଇ ଫ୍ରେଣ୍ଡସ୍ ଫେଷ୍ଟରେ ଏକାଠି ହୋଇଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି କାର୍ଯ୍ୟକ୍ରମରେ ବସନ୍ତ କୁମାର ମିଶ୍ର, ରଘୁନାଥ ମହାପାତ୍ର, ଗୋପୀନାଥ ତ୍ରିପାଠୀ, ବିଶ୍ୱନାଥ ଭଟ୍ଟ, ରାଜେନ୍ଦ୍ର କୁମାର ପଟ୍ଟନାୟକ, ଦଧିଭାମନ ଦାସ, ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଓ ଦିବାକର ତ୍ରିପାଠୀ ପ୍ରମୁଖ 8 ଜଣ ପ୍ରାକ୍ତନ ଶିକ୍ଷକ ଯୋଗଦାନ କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ପଦସାର ଭାବେ ଜଣାଶୁଣା ବିଶ୍ୱମ୍ଭର ବିଦ୍ୟାପୀଠର କିମ୍ବଦନ୍ତୀ ପୁରୁଷ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଦ୍ମନାଭ ଦାସଙ୍କ ସମେତ ସମସ୍ତ ଦିବଂଗତ ଶିକ୍ଷକ ଶିକ୍ଷୟତ୍ରୀ ଓ ସହପାଠୀ ସହପାଠିନୀଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା ପର୍ବର ପ୍ରଥମ ସୋପାନରେ ଉପସ୍ଥିତ ଶିକ୍ଷକ ବର୍ଗଙ୍କୁ ଉପଢୌକନ ଓ ସ୍ମାରକୀ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ବନ୍ଧୁ ଓ ବାନ୍ଧବୀମାନେ ଶୃଙ୍ଖଳିତ ଭାବରେ ସେମାନଙ୍କର ସ୍ୱ ପରିଚୟ ପ୍ରଦାନ କରିଥିଲେ। ପରିଚୟ ପ୍ରଦାନ ସଙ୍ଗେ ସଙ୍ଗେ ଆୟୋଜକ ଟିମ୍ ପକ୍ଷରୁ ସମ୍ପୃକ୍ତ ବନ୍ଧୁ ଓ ବାନ୍ଧବୀଙ୍କୁ ସ୍ମାରକୀ ପ୍ରଦାନ କରାଯାଇଥିଲା। ନମସ୍କାର, ମୁଁ ନାରାୟଣ ଦାସ। ଆଉ କିଛି ପ୍ରକୃତରେ 18 ବର୍ଷ ହେଲା କିଛି କରୁନାହିଁ, ପ୍ରଫେସନାଲି ନନ୍ ପ୍ରଫେସନାଲ। ତା ପୂର୍ବରୁ 18 ବର୍ଷ ବିଭିନ୍ନ ପ୍ରକାର ରୋଜି କରିଛି, 82 ରୁ 2000 ପର୍ଯ୍ୟନ୍ତ, ବର୍ତ୍ତମାନ କିଛି କରୁନି। ପ୍ରକୃତି ଦୃଷ୍ଟିରୁ ସାମାଜିକ ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନରେ କାମ କରିଛି, ସାର୍ମାନେ ଜାଣିଛନ୍ତି, ପ୍ରାୟ ସମୟ ଦେଖା ହେଉଛି, ପ୍ରାୟ ସାର୍ମାନଙ୍କ ସାଙ୍ଗେ ଦେଖା ହେଉଛି। ମୋର ବାହାଘର ଦେହ ଭଲ ନଥିଲା, ମୋର ବାହାଘର 20 ବର୍ଷ ହେଇଥିଲା, ତେଣୁ ମୋର 3 ବୟସ 14 ବର୍ଷ ଥିଲା, 14 ମୁଁ ସେଇଟା ବାହାରିଥିଲି। ମୋ ପୁଅ ଏବେ ଗୁଡ଼ଗାଁ ଚାକିରି କରୁଛି, ମୋ ବୋଉ କରୁଛି, ମୋ ଝିଅ ବାହା ସାରିଛି, ମୋ ନାତ 2 ବର୍ଷ ହେଲା। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଧନ୍ୟବାଦ, ଆଉ ମୁଁ ସମସ୍ତଙ୍କୁ ଏଠି ଖୁସି ଲାଗୁଛି, ଏ ପ୍ରୋଗ୍ରାମଟା ଆହୁରି କରିବାକୁ ଆଶା। ଜୟ ଜଗନ୍ନାଥ। ସଭାପତି
ସମ୍ବର୍ଦ୍ଧନାର ଉତ୍ତରରେ ଆଶୀର୍ବଚନ ପ୍ରଦାନ କରି ଶିକ୍ଷକ ବସନ୍ତ କୁମାର ମିଶ୍ର, ରଘୁନାଥ ମହାପାତ୍ର ଏବଂ ଦିବାକର ତ୍ରିପାଠୀ ତତ୍କାଳୀନ ଶିକ୍ଷା ପଦ୍ଧତି ସହ ସାମ୍ପ୍ରତିକ ଶିକ୍ଷା ପଦ୍ଧତିର ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଥିଲେ। ନିଜ ନିଜର କର୍ମକ୍ଷେତ୍ରରୁ କିଛି କିଛି ସମୟ ବାହାର କରି ସମାଜସେବା କରିବା ସହ ନିଜର ବିଦ୍ୟାଳୟ ବିଶ୍ୱମ୍ଭର ବିଦ୍ୟାପୀଠର ଯଥା ସାମର୍ଥ୍ୟ ଉନ୍ନତି କରିବା ଦିଗରେ ସହଯୋଗ ପ୍ରଦାନ କରିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ପ୍ରଥମ ସନ୍ତାନ ଝିଅ ହେଇଥିବ ସେମାନେ ତ କୋଉ କହିବେ ଅଜା ହେଇସାରିବେ ଛାତ୍ରଛାତ୍ରୀ ଆଉ ସେମାନେ ଯୋଉ ଶିକ୍ଷକଙ୍କ ଛାତ୍ରଙ୍କର ଯୋଉ ସମ୍ପର୍କ ସେଇଟା ବର୍ତ୍ତମାନ ଟିକେ କମିଗଲା ଭଳିଆ ମତେ ଲାଗୁଛି। ସତ ତମେ କେତେ ଭଲ ପାଉଛ ମୁଁ ଯୋଡ଼ିଏ କଥା କହିବି ବିଶେଷ କହିବିନି। ସଂସାର କଥା ଆମେ ଟିକେ ଭାବିବା। ମୁଁ ଏବେ କଥାବାର୍ତ୍ତା ହଉଥିଲି ବସିକିରି ଆମର ସେ ପିଡିଏସ୍ର ଯୋଉ ଗ୍ରୁପ୍ ଆଡିସନାଲ ଡାଇରେକ୍ଟର ଆଡିସନାଲ ସେକ୍ରେଟାରୀ ଗଦାଧର ଖୁଣ୍ଟିଆ, ଭବାନୀକାନ୍ତ ପଟ୍ଟନାୟକଙ୍କ ସମେତ କବିତା ମହାପାତ୍ର, ଅସିତ ଦାସ ଓ ଶ୍ରୀଧର ପାତ୍ର ପ୍ରମୁଖ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ବନ୍ଧୁମିଳନକୁ ଅଧିକ ଆକର୍ଷଣୀୟ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାର, ଭକ୍ତବତ୍ସଳ ତ୍ରିପାଠୀ ଓ ତୁଳସୀ ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପରିତୋଷ ରାୟ, ରାଧାକାନ୍ତ ଦାସ, ଶ୍ରୀଧର ତ୍ରିପାଠୀ, କୃତିବାସ ମିଶ୍ର, ନାରାୟଣ ଦାସ ଏବଂ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ 12 ପ୍ରସ୍ତାବ ଉପରେ ଆଲୋଚନା ଲାଗି ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଶ୍ରୀଯୁକ୍ତ ରାଜଗୋପାଳନ ଆସନ୍ତା 20 ଦିନ ପୁରୀ ଆସିବେ ବୋଲି ସୂଚନା ମିଳିଛି। 21 ଓ 22 ସେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ଶ୍ରୀ ଦିବ୍ୟସିଂହ ଦେବଙ୍କ ସହ ଆଲୋଚନା କରିବେ। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ତାଙ୍କ ରାୟ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 68ତମ ଜନ୍ମଦିବସ, ଏଥିପାଇଁ ଦେଶ ବିଦେଶରୁ ତାଙ୍କ ନିକଟକୁ ଜନ୍ମଦିନର ଶୁଭେଚ୍ଛାର ସୁଅ ବୋହିବ। ତେବେ ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଏକ ଅଭିନବ ଢଙ୍ଗରେ ମୋଦିଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ମାର୍ବଲ ଗୁଣ୍ଡ ତଥା ବିଭିନ୍ନ ରାସାୟନିକ ଦ୍ରବ୍ୟରେ ସେ ମୋଦିଙ୍କର 6 ଇଞ୍ଚ ବିଶିଷ୍ଟ 68 ପ୍ରତିକୃତି ନିର୍ମାଣ କରିଛନ୍ତି। ଏହି ପ୍ରତିକୃତି ନିର୍ମାଣ କରିବା ପାଇଁ ତାଙ୍କୁ 15 ଦିନ ସମୟ ଲାଗିଛି। ଗତ 4 ବର୍ଷ ଧରି ଶିଳ୍ପୀ ଶ୍ରୀଧର ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ବିଭିନ୍ନ କଳାକୃତି ମାଧ୍ୟମରେ ତାଙ୍କର ଶୁଭେଚ୍ଛା ଜଣାଇ ଆସୁଛନ୍ତି। ମୋଦିଙ୍କ ବ୍ୟକ୍ତିତ୍ୱ ତଥା ନେତୃତ୍ୱରେ ପ୍ରଭାବିତ ହୋଇ ଏହି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ବୋଲି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ପ୍ରକାଶ କରିଛନ୍ତି। ଆଜି ହେଉଛି ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର 68ତମ ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତ ବର୍ଷରେ ବିଭିନ୍ନ ଶିଳ୍ପୀ ତାଙ୍କର ନିଆରା ଢଙ୍ଗରେ ମୋଦିଙ୍କୁ ଶୁଭେଚ୍ଛା ପ୍ରଦାନ କରିଥାନ୍ତି। ମୁଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ମୁଁ ମୋର ଭାସ୍କର୍ଯ୍ୟ କଳା ଜରିଆରେ 68 ମୂର୍ତ୍ତି ନିର୍ମାଣ କରିଛି। କାହିଁକି ଏଇନା ମୋଦିଙ୍କୁ ଏ ବର୍ଷ 68 ବର୍ଷ
ଚାଲିବ ତେଣୁ ଏଇ 68 ବର୍ଷ ଉପଲକ୍ଷେ ମୁଁ 68 ପ୍ରତିକୃତି ଜରିଆରେ ତାଙ୍କୁ ମୋର ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ପ୍ରୟାସ ଜାରି ରଖିଛି। ମୋଦିଜୀ ଏଭଳି ଜଣେ ବ୍ୟକ୍ତି ଯେ ସମଗ୍ର ଭାରତବର୍ଷର ଯୁବବର୍ଗ ଠାରୁ ଧରି ପ୍ରତ୍ୟେକ ବର୍ଗର ଲୋକମାନଙ୍କ ହୃଦୟରେ ଏକ ଛାପ ଛାଡ଼ୁଛନ୍ତି। ଖାଲି ଭାରତ ନୁହେଁ, ସମଗ୍ର ବିଶ୍ୱରେ ସେ ଜଣେ ଅତି ପରିଚିତ ଏବଂ ଜଣେ ସଫଳ ରାଜନେତା ଏବଂ ଆଦର୍ଶବାଦୀ ନେତା। ଏଥିପାଇଁ ସମସ୍ତଙ୍କ ମନରେ ଯେଉଁଭଳି ଭାବନା ରହିଛି, ମୁଁ ମଧ୍ୟ ଜଣେ ଶିଳ୍ପୀ ହିସାବରେ ମୋଦିକୁ ମୋର ଅନ୍ତର ସହିତ ସମ୍ମାନ ଜଣାଇବା ପାଇଁ ଆଜିର ଏହି ଜନ୍ମତିଥିରେ ମୁଁ ମୋର ଭାସ୍କର୍ଯ୍ୟ କଳା ଜରିଆରେ ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ପ୍ରୟାସ କରିଛି ଏବଂ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ମୋଦିଜୀଙ୍କର ଆଗାମୀ ଦିନ ରାସ୍ତା ପୁଲକିତ ହେଉ ଏବଂ ସେ ଏହି ବିକାଶଧାରା ଏବଂ ଭାରତକୁ ସମଗ୍ର ବିଶ୍ୱରେ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଜାରି ଅଛି ତାହା ସଫଳ ହେଉ ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି କହିଥିଲି। ବାଲିଗୁଆଳି ନିକଟବର୍ତ୍ତୀ ଫରେଷ୍ଟ ଗେଷ୍ଟ ହାଉସ୍ ସୈକତ ନିବାସ ପଛପଟୁ ସମୁଦ୍ର ବେଳାଭୂମିରୁ ଗୋଟିଏ ଗଳିତ ଶବ ମିଳିଛି। ଶବଟିରେ ସାର୍ଟ ପ୍ୟାଣ୍ଟ ଥିବା ବେଳେ ଶବଟି କଙ୍କାଳ ଅବସ୍ଥାକୁ ଚାଲି ଆସିଥିବା କାରଣରୁ ତାହାକୁ ଚିହ୍ନଟ କରିବା ସହଜ ହୋଇନାହିଁ। ଶବଟିର ଡାହାଣ ଗୋଡ଼ରେ ପ୍ଲାଷ୍ଟିକ ଦଉଡ଼ି ବନ୍ଧାଥିବା କାରଣରୁ ଏହା ଏକ ହତ୍ୟା ମାମଲା ହୋଇପାରେ ବୋଲି ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଖବର ପାଇ ପୁରୀ ପେଣ୍ଠକଟା ମେରାଇନ ଥାନା ପୁଲିସ ଶବଟିକୁ ଜବତ କରି ଫରେନ୍ସିକ୍ ଯାଞ୍ଚ ନିମନ୍ତେ ପଠାଇଛନ୍ତି। ଘଟଣା ମୁଁ ଦେଖିଛି ଏଗୁଡ଼ା, ମୁଁ ସକାଳରୁ ଖବର ପାଇଲୁ ଆମେ ଯେ ଗୋଟେ ଏମିତି ଗୋଟେ ଗଳିତ ଅବସ୍ଥାରେ ଶବଟି ପଡ଼ିକି ରହିଛି। ତ ଖବର ପାଇକିରି ମୁଁ ମୋତେ ଆମର ଅଫିସର ବାବୁ ଇଏ ବଡ଼ ଅଫିସର ମୋ ଉପରେ ଯିଏ ସେମାନେ ପଠାଇଲେ କେହି ଯାଇ ସେଠି ଜଗିକିରି ସେ ଇଏଟାକୁ ରୁହ, ସେଥିପାଇଁ ଜଗିକି ଆମେ ଅଛୁ। କିଛି ଆଇଡେଣ୍ଟିଫିକେସନ ମୁଁ ଜାଣିନି, କିଛି ମୁଁ କିଛି କହିପାରିବିନି। କେମିତି ସ୍ଥିତିରେ ଡେଡ଼ବଡ଼ି ମିଳିଲା ଦେଖୁଛନ୍ତି? ଏଇଠି ତ ଏଇଠି ପଡ଼ିକି ରହିଛି, ଏଠି ଆଉ ଏଇ ଜାଗାରେ ପଡ଼ିକି ରହିଛି। ମାନେ ଜଙ୍ଗଲରୁ ସବୁ କାଠ ପାଇଁ ଆସିଲେ ସେମାନେ ଖବର ଦେଲେ ସେ କଥା ସେ କଥା ମୁଁ ସେ ଭାବେ ମୋର ଜ୍ଞାନ ନାହିଁ, ମୁଁ କହିପାରିବିନି। ଯେମିତି ଗଳିତ ଅବସ୍ଥାରେ କେବେ ମୁଁ ଇଏ କରିନି କି ଜାଣିନି ସେ ବାବଦରେ, ସେମାନେ ଆସିଲେ କ'ଣ ହେବ ଅବସ୍ଥା ସେମାନେ କହିବେ। ପଛରେ ଆସୁଛନ୍ତି ସାଇଣ୍ଟିଫିକ୍ ଅଫିସର ମାନେ ଆସୁଛନ୍ତି, ଦେଖିବେ ଦେଖିକି ତାର ବ୍ୟବସ୍ଥା କରିବେ। ଇନକ୍ୱାରି ପରେ ଜଣାପଡ଼ିବ ଯାହା ଘଟଣା ହେଇଛି। ଶ୍ରୀ ଗୋବର୍ଦ୍ଧନ ପୀଠ ଦ୍ୱାରା ପ୍ରତିଷ୍ଠିତ ଆଦିତ୍ୟ ବାହିନୀ ପକ୍ଷରୁ ପ୍ଲାଷ୍ଟିକ ଓ ପଲିଥିନ ବର୍ଜନ କରିବା ଲକ୍ଷ୍ୟରେ ଏକ ସଚେତନତାମୂଳକ ଶୋଭାଯାତ୍ରା ରବିବାର ପୂର୍ବାହ୍ନରେ ଆୟୋଜିତ ହୋଇଯାଇଛି। ବଡ଼ଦାଣ୍ଡରେ ବ୍ୟାନର ଓ ପ୍ଲାକାର୍ଡ ଜରିଆରେ ବାହିନୀ ପକ୍ଷରୁ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ସଂଗ୍ରାମ କାନୁଙ୍ଗ ଓ ଗୌରବ ପାସୋରିଆ ପ୍ରମୁଖଙ୍କ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଆଦିତ୍ୟ ବାହିନୀର ଶତାଧିକ ସଦସ୍ୟ ଯୋଗଦାନ କରିଥିଲେ। ଶ୍ରୀମନ୍ଦିରକୁ ଆସୁଥିବା ଯାତ୍ରୀଙ୍କୁ ଉପଯୁକ୍ତ ପରିଚର୍ଯ୍ୟା ଯୋଗାଇ ଦେବା ଉଦ୍ଦେଶ୍ୟରେ ଶନିବାର ଦିନ ଶ୍ରୀମନ୍ଦିର ପ୍ରଶାସନ ଓ କୌଳିକ ଯାତ୍ରୀ ପଣ୍ଡାଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାତ୍ରୀ ଗୁମାସ୍ତାଙ୍କୁ ପ୍ରଶାସନ ତରଫରୁ ପରିଚୟ ପତ୍ର ଯୋଗାଇ ଦିଆଯିବ। ଏଥିପାଇଁ ଆସନ୍ତା 25 ତାରିଖ ସୁଦ୍ଧା ଗୁମାସ୍ତାଙ୍କ ତାଲିକା ଯୋଗାଇ ଦେବାକୁ ପ୍ରଶାସନ ତରଫରୁ କୌଳିକ ପଣ୍ଡାମାନଙ୍କୁ ପରାମର୍ଶ ଦିଆଯାଇଛି। ତାଲିକା ମିଳିବା ପରେ ଗୁମାସ୍ତାଙ୍କ ଅପରାଧିକ ବିବରଣୀ ମଧ୍ୟ ଯାଞ୍ଚ କରାଯିବ। ଯାତ୍ରୀ ଗୁମାସ୍ତାଙ୍କ ପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରାଯିବ। କୌଣସି ଯାତ୍ରୀ ଗୁମାସ୍ତା ଯାତ୍ରୀଙ୍କୁ ଦୁର୍ବ୍ୟବହାର କଲେ ଏଥିପାଇଁ ଉଭୟ ଯାତ୍ରୀ ଗୁମାସ୍ତା ଓ କୌଳିକ ପଣ୍ଡାଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୋପ୍ ଇଜ୍ ଲାଇଫ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ସଦ୍ଭାବନା ସଭାଗୃହ ପରିସରରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଉପଜିଲ୍ଲାପାଳ ଭବତରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପୁରୀ ଜିଲ୍ଲା ରେଡ୍କ୍ରସ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାର ପକ୍ଷରୁ ସରୋଜିନୀ ମହାପାତ୍ର, ପ୍ରସନ୍ନ କୁମାର ଦାସ, ଅର୍ଚ୍ଚନା ଖଣ୍ଡାୟତ ରାୟ, ସାରଥୀ ନାୟକ ଏବଂ ପ୍ରଫୁଲ୍ଲ ଭୋଇ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଶିବିରରେ ଶତାଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ହୋପ୍ ଇଜ୍ ଲାଇଫ୍ର ସଭାପତି ସୁରେଶ ନନ୍ଦ ଓ ସମ୍ପାଦକ ଦୀନଭଞ୍ଜନ ପଣ୍ଡାଙ୍କ ସମେତ ସ୍ୱେଚ୍ଛାସେବୀଗଣ ଶିବିରକୁ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
କ୍ଷେତ୍ର ଆଦି ଚାର ଗଣେଶ ମନ୍ଦିର ପୀଠ ଶ୍ରୀ ଗଣେଶ ଗୁରୁଜ ଜାଗା ପଞ୍ଚାୟତ ପକ୍ଷରୁ ସପ୍ତାହ ବ୍ୟାପୀ ଗଣପତି ମହୋତ୍ସବ ଆୟୋଜିତ ହୋଇଛି। ସୁଦୃଶ୍ୟ ପୂଜା ମଣ୍ଡପରେ ସ୍ଥାପିତ ଶ୍ରୀ ଗଜାନନଙ୍କୁ ଆକର୍ଷଣୀୟ ବେଶଭୂଷାରେ ସୁସଜ୍ଜିତ କରାଯାଇଥିବା ବେଳେ ମାର୍କେଟ ଛକଠାରୁ ସଂଲଗ୍ନ ଅଞ୍ଚଳକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁଶୋଭିତ କରାଯାଇଛି। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଉପଜିଲ୍ଲାପାଳ ଭବତରଣ ସାହୁ, ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଶିଳ୍ପପତି ଶଙ୍କରନାଥ ବାନାର୍ଜୀ, ମଲ୍ଲଗୁରୁ ରାମଚନ୍ଦ୍ର ପାଢ଼ୀ ଓ ଯୁବ ଶିଳ୍ପୋଦ୍ୟୋଗୀ ଭବାନୀ ପ୍ରସାଦ ଦାସ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉପସଭାପତି ବିଶ୍ୱନାଥ ମହାପାତ୍ର ଉତ୍ସବକୁ ସଂଯୋଜନା କରିଥିବା ବେଳେ ରାଜେଶ କୁମାର ମହାନ୍ତି ବିବରଣୀ ଉପସ୍ଥାପନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସଂସ୍କୃତିର ସହର ଶ୍ରୀକ୍ଷେତ୍ରକୁ ଅଧିକ ଉତ୍ସବମୟ କରି ରଖିବା ନିମନ୍ତେ ଆୟୋଜକ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ସଭାପର୍ବ ଶେଷରେ ଅନିତା କଲଚରାଲ ଏକାଡେମୀ ଓ ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପିପିଲି ସୁରାମନଗର ନାଁଟା ସୁଶାନ୍ତ କୁମାର ବାରିକ। ବହୁତ ମନରେ ବୋଧ କ୍ଷେତ୍ର ଥିଲା, ବହୁତ ଆଜି ଦର୍ଶନ ଦର୍ଶନ କଲା ପରେ ବହୁତ ମନରେ ଶାନ୍ତି ଲାଗୁଛି। ବରଂ ମନରେ ତ ଦୁଃଖ ପ୍ରଭୁ ଜଣେଇ ଦେଇକି ଯାଉଛି, ସବୁ ଯାହା ବିଚାର କରିବି ଆଜ୍ଞା। ସବୁ ଆମ ଫ୍ୟାମିଲି ମାନେ ଆସୁଛନ୍ତି, ବୋଉ ଆସୁଛନ୍ତି, ଭାଇ ସବୁ ଆସୁଛନ୍ତି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।